हाय फ्रेंड्स, जय माँ काली। तो समय भी हम 10:45 भाया मुझे जस्ट उठिली मार्केट टे माछ फाछ कौन आनार अच्छी मुँह फुह पूरा फुली माछ फाछ कौन आनार अच्छी जलखिया कौन खाइबार अच्छी निकी आज तो कौन दहीबरा घरे बनई। तो आज आम रस टे पिया इच्छा ठंडा लगुचे थंडा लगे ଆଉ ପିଇବ? We've been waiting for so long. We've been waiting for this time to begin. We ain't getting any older. I kinda feel a little younger. Run away and embrace the day. The sun is out, won't go away. Feel the clouds on your shoulder. Touch the sky, feeling bolder. Going out, going all the way. निकी कहला कि चिंगुड़ी नहीं जाऊ चिंगुड़ी नहीं जा चिंगुड़ी कंचा रंधा हम आपण देखिए वीडियो केमती कौन हो मैंने भी रांधि खाइबे केमती कौन लगुच मत कमेंट्रे कहे चलो देखिए छड़े दौन चिंगुड़ी तो देखिए आज दहीबरा निकी कर खाइया पूरा सॉफ्ट है देखेबी चुंगुड़टा केमती कंचा रंधा हो भी कर खाइबे बहुत टेस्ट चुंगुड़ी जो भजा है हुए भजा हेनी आपन चलन देखेबी केमती कौन हो चलो। तो आज रोसैया आसतु मो सहित देखिए कंचा चुंगुड़ी केमी रोसे हुए आस देखिए सब कटाकटी पिज टमाटो धनिया भूष पत्र तेजपत्र चौड़ी आलू सब रेडी तो ये गैस भी गरम होगा तेल टे पकईदे तो ये चीनी टे पकईदे चीनीटा पकड़ तरकारीटा नाली हो अल्प गोटे स्पून चीनी पकाए डालचीनी पकाए दालचीनी पकाओ तरकार बास्ना आसो पकईवा गोलमरीच पकईवा तेजपत्र हल्का भाजीद सारापुर पकईवा पिज
ମସଲା କଷା ହେଇସାରିଲାଣି। ଏବେ ଟିକେ ଦହି ଆମେ ଦେଇଦେବା। ହାଲକା ଦହି ଦେଇଦେଇକି ତାକୁ ପୁଣି ଗୋଳେଇବା। ଏବେ ଗରମ ମସଲା ଟିକେ ପକେଇବା। ଚିଙ୍ଗୁଡ଼ିଟା ପୁରା କଞ୍ଚା ରହିବ, ଭଜା ଭଜି ହେବନି, ଡାଇରେକ୍ଟ କଞ୍ଚା ରହିବ। ସେଟାକୁ କୁହାଯାଏ କଞ୍ଚା ରନ୍ଧା ଚିଙ୍ଗୁଡ଼ି। ଥରେ କରିକି ଖାଆନ୍ତୁ, ଆପଣଙ୍କୁ କହିବି କେମିତି ଲାଗୁଛି। ପାଣି ଟିକେ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ଚିଙ୍ଗୁଡ଼ିର ବି ହାଲକା ହାଲକା ବାସ୍ନା ଆସିଲାଣି। ଟିକେ ଭଲ ପାଣି କଷି ହେଇଯିବ, ତାପରେ ଆମେ ପକେଇବା ଆଳୁ। ଚିଙ୍ଗୁଡ଼ିଟା ପୁରା କଷି ହେଇଗଲାଣି। କଷି ହେଇକି ଯେଉଁ ଭାଜିଲା ବେଳେ ଯେମିତି ଚିଙ୍ଗୁଡ଼ିଟା ମାନେ ନାଲି ହେଇଯାଏ ଭାଜିଲେ ଚିଙ୍ଗୁଡ଼ିଟା, ତ ଏବେ କଷା ହେଇକି ଚିଙ୍ଗୁଡ଼ିଟା ଦେଖିପାରୁଥିବେ ପୁରା ନାଲି ହେଇଗଲାଣି। ମାନେ କଷା ହେଇକି ବି ଚିଙ୍ଗୁଡ଼ି ନାଲି ହେଇଯାଇଛି। ତ ଏଇଟା ଭଜା ହେଇନି, ଭଲ ଭାବରେ ପୁରା କଷି ସାରିବା। ବାସ୍ନା ପୁରା ଜୋରସୋର ଆସିଲାଣି, ମୋ ପାଟିରୁ ନାଳ ବୋହିଗଲା। ମୋତେ ବହୁତ ପସନ୍ଦ କଞ୍ଚା ଚିଙ୍ଗୁଡ଼ି ରନ୍ଧା ହେବା ଯେଉଁଟା, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ନିଜେ କରେ ଏଇଟା। ରନ୍ଧା ସରିଲାଣି, ଏବେ ଆଳୁ ପକେଇଦେବା। ଆଳୁ ପୋଡ଼ି ସାରିଲା, ଚିଙ୍ଗୁଡ଼ିଟା ଏବେ ଟିକେ ଗୋଳା ବି ସରିଯାଇଛି। ତ ଏବେ ଆକୁ ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ କି 7-8 ମିନିଟ୍ ପାଇଁ ଘୋଡ଼େଇ ଦେବା। ସେ ଆଳୁଟା ଟିକେ ଭଲ କିଣି ତା ଦେହରେ କଷିକି ସିଝିଯିବ। ତାପରେ ପୁଣି ଗୋଳେଇବା। ଦେଖଉଛି ଆପଣଙ୍କୁ ପ୍ରୋସେସ୍। ତ ଏବେ ଆଳୁ ବି ସିଝିଗଲାଣି। ଧନିଆ ପତ୍ରଟା ଟିକେ ପକେଇଦେବା। ଚିଙ୍ଗୁଡ଼ିଟା ରୋଷେଇ ସରିଲାଣି, ଏବେ ଖାଇବା। ଖାଇକି ଆପଣଙ୍କୁ କହୁଛି କେମିତି କ'ଣ ହେଇଛି, ଆସନ୍ତୁ। ତ ଏବେ ଚିଙ୍ଗୁଡ଼ିଟା ବଢ଼ା ହେଇଯାଇଛି, ଖାଇବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣାଉଛି। ପକେଇବା ଫାଷ୍ଟ, ଗରମ ବହୁତ ଅଛି। କଞ୍ଚା ଚିଙ୍ଗୁଡ଼ି ମଜା ଭଜା ଚିଙ୍ଗୁଡ଼ିରେ ନଥାଏ। ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Day 9 ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ରହିଲି, ଜୟ ମା କାଳୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ।